ଝିଣ୍ଟିକାଟିଏ ସେ ଖରା ପାଗରେ ଶୀତଳ ପଡ଼ିଆରେ ଖେଳୁଥାଏ ଆଉ ତାକୁ ବହୁତ ଆନନ୍ଦରେ ଡେଇଁ ଡେଇଁକା ଝିଣ୍ଟିକା ନିଏ ଦିଏ ନା ନାହିଁ ଡେଇଁ ଡେଇଁକା ଖେଳୁଥାଏ ଝିଣ୍ଟିକା। ଝିଣ୍ଟିକା ଖେଳି ଖେଳି ଦେଖିଲା ଗୋଟେ ପିମ୍ପୁଡ଼ି ଯାଉଛି। କହିଲା ଝିଣ୍ଟିକା ପିମ୍ପୁଡ଼ି କହିଲା ଭାଇ ପିମ୍ପୁଡ଼ି ଭାଇ ତୋର କ'ଣ ମନ ହଉନି ଆଜି ସୁନ୍ଦର ପାଗ ଦେଇଛି ଏଡ଼େ ସୁନ୍ଦର ପାଗରେ ତୋର କ'ଣ ଖେଳିବାକୁ ମୋ ସାଙ୍ଗରେ ମନ ହଉନି ମୁଁ ଏଇ ଖେଳୁଛି ତୁ ଆସୁନୁ ମୋ ସାଙ୍ଗରେ ଖେଳିବୁ। ପିମ୍ପୁଡ଼ି କହିଲା ତୁ ଭାଇ ଖେଳେ ମୋ ଘରେ ବା ଖାଇବାକୁ ନାହିଁ ମୁଁ ଯଦି ଆଜି ପରିଶ୍ରମ କରିକିରି ଖାଦ୍ୟ ନ ନେବି କାଲିକି ଉପାସ ରହିବି କାଲିକି ମୋତେ କିଏ ଦେବ ଖାଇବାକୁ। ଝିଣ୍ଟିକା ହସିକିରି କହିଲା ତୁ ଆଜି ଖେଳୁନି ଆଜି ଖେଳେ କାଲି କଥା ତ ଅଛି ଆଜି ଖାଇ ପିଇକିରି ଭଲରେ ଖେଳିଲେ କରିଥିଲେ କାଲିକି କିଏ ଦେଖିଛି। ପିମ୍ପୁଡ଼ି କହିଲା ନାଇଁ ମୁଁ ମୋର ଯାଉଛି ତୋ କାମକୁ ତୋର କାମ କରିବୁ ତମେ ତମର ଖେଳ। ପିମ୍ପୁଡ଼ି ସବୁ କ'ଣ କଲା ନା ତା ପାଖରେ ସେ ତାର ଗଲା। ଝିଣ୍ଟିକା ତାର କ'ଣ କଲା ନା ତାର ଖେଳରେ ମାତିଲା ଆଉ ଏମିତି ସବୁଦିନ ଝିଣ୍ଟିକା ତାର ଖେଳ ଆସିକିରି ଘାସ ପଡ଼ିଆକୁ ସମସ୍ତେ ମନ ଦେଇକି ଝିଣ୍ଟିକା ତାର ସବୁଦିନ ଏମିତି ଖେଳିଲା ଆଉ କାମ ଧାମ କିଛି କଲାନି ସେମିତି ଖେଳି ରହିଲା। ତାପରେ କିଛି ଦିନ ଗଲା ପରେ ଗୋଟେ ବଡ଼ ଝଡ଼ ଆସିଲା ବର୍ଷା ପବନ ହେଲା ଯେତିକି ସେ ଖାଦ୍ୟ ରଖିଥିଲା ଝିଣ୍ଟିକାର ଆଉ ଖାଇବାକୁ କିଛି ନାହିଁ ଝିଣ୍ଟିକା ଉପାସ ରହିଲା। ପିମ୍ପୁଡ଼ି ଦେଖିଲା ପିମ୍ପୁଡ଼ି ବର୍ଷାରେ ପିମ୍ପୁଡ଼ି ତାର କ'ଣ କରୁଛି ବସିକିରି ତାର ଖାଦ୍ୟ ଖାଉଛି। କହିଲା ମୋ ଘରେ ନାହିଁ ଖାଦ୍ୟ ମୁଁ ଯାଉଛି ଝିଣ୍ଟିକାକୁ ମାଗିବି ପିମ୍ପୁଡ଼ିକି ମାଗିବି। ଝିଣ୍ଟିକା କହିଲା କିଏ କହିଲା ଝିଣ୍ଟିକା କହିଲା ମୁଁ ଯାଉଛି ପିମ୍ପୁଡ଼ି ଖାଉଛି ପିମ୍ପୁଡ଼ିକି ମାଗିବି। ପିମ୍ପୁଡ଼ିକି ଯାଇକିରି ମାଗିଲା ଝିଣ୍ଟିକା ଯାଇ ପିମ୍ପୁଡ଼ିକି ମାଗିଲା କହିଲା ପିମ୍ପୁଡ଼ି ଭାଇ ଆଉ ମୋତେ ଟିକେ ଖାଦ୍ୟ ଦିଅନ୍ତେନି ଖାଇବାକୁ ମୁଁ 3 ଦିନ ହେଲାଣି କିଛି ଖାଇନି ଉପାସ ରହିଛି। ନା କାହିଁ ଉପାସ ରହିଛୁ ନା ମୁଁ ସେତେବେଳେ ତୋ କଥା ସିନା ମାନିଲିନି ଆଉ କାମକୁ ଗଲିନି ଖେଳରେ ମାତିଲି ଆଉ ଖେଳକୁଦରେ ସମୟକୁ ମୁଁ ଅପବ୍ୟବହାର କଲି ସେଥିପାଇଁ ଆଜି ମୋ ଘରେ ଖାଇବାକୁ କିଛି ନାହିଁ ମୋତେ ଖାଇବାକୁ ଦିଅ। ପିମ୍ପୁଡ଼ି କହିଲା ମୁଁ ସିନା ଆଜି ଗୋଟେ ଦିନ ତତେ ଦେଇଦେବି କାଲି ପୁଣି ଉପାସ ରହିବୁ ନା ନାହିଁ ଏଠୁ ଶିଖି ଆଗକୁ କେବେ ସମୟକୁ ନଷ୍ଟ କରିବୁ ସବୁବେଳେ ପରିଶ୍ରମ କରିବୁ। ତୁ ଯୋଉ କହୁଛୁ ଯେ କାଲିକି କିଏ ଦେଖିଛି ଯାହା ବି ହେଲେ ଆମେ କିଛି ନା କିଛି ସଞ୍ଚୟ କରି ଆଜି ଖାଇବା କାଲି ପାଇଁ ବି କିଛି ସଞ୍ଚୟ କାଲିକି ତ ଆମେ କିଏ ଦେଖିଲେ ନା ଜାଣିଲେ ନା ତଥାପି କାଲିକି ଆମେ ଜାଣିଛେ ଯେ କାଲି ଆସିବ ବୋଲିକିରି ଭବିଷ୍ୟତ କଥା ବି ବର୍ତ୍ତମାନ